କଥାରେ ଅଛି, ଭାଗ୍ୟ ଯଦି ସାଥ ଦିଏ କେହି କିଛି ବି ଟିକେ ବିଗାଡ଼ି ପାରନ୍ତି ନାହିଁ। କିଛି ଲୋକ ସାମାନ୍ୟ ଘଟଣାରେ ଦୁନିଆ ଛାଡ଼ି ଚାଲି ଯାଉଥିବା ବେଳେ କିଛି ଜଣଙ୍କର ଭାଗ୍ୟ ଏମିତି ଟାଣ ଥାଏ ଯେ ଯେତେ ବଡ଼ ଧରଣର ବିପଦ ଆସିଲେ ବି ସେମାନେ ତରିଯାଆନ୍ତି, ଯେମିତି ମୃତ୍ୟୁକୁ ଏମାନେ ଜୟ କରିଯାଆନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତରେ ଘଟିଛି ଭୟଙ୍କର ଦୁର୍ଘଟଣା। ମହେନ୍ଦ୍ରଗିରି ପର୍ବତ ବୁଲିବାକୁ ଯାଇଥିବା ବେଳେ 50 ଫୁଟ ତଳକୁ ଖସିଛି କାର। ତାପରେ ଯାହା ହୋଇଥିବ ଆପଣ ଭାବିଲା ବେଳକୁ ବି ଛାତି ଥରି ଉଠୁଥିବ ଦର୍ଶକ ବନ୍ଧୁ। ସୂଚନା ମୁତାବକ ବ୍ରହ୍ମପୁରର 5 ଜଣ ପର୍ଯ୍ୟଟକ ମହେନ୍ଦ୍ରଗିରି ପର୍ବତ ବୁଲିବାକୁ ଯାଇଥିବା ବେଳେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲେ କଥାରେ ଅଛି, ଯାହାକୁ ଭଗବାନ ରକ୍ଷା କରିବେ ତାର ବା କାଳ କ'ଣ ବିଗାଡ଼ି ପାରିବ। ସୌଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରେ କାହାର ଜୀବନ ଯାଇନାହିଁ। କେବଳ କାର୍ରେ ବସିଥିବା ଜଣେ ମହିଳାଙ୍କର ବାମ ହାତ ଭାଙ୍ଗିଥିବା ବେଳେ ଅନ୍ୟ 4 ଜଣ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଶୁକ୍ରବାର ବ୍ରହ୍ମପୁର ସହରର 4 ଜଣଙ୍କ ସମେତ ଡ୍ରାଇଭର ଏକ କାର୍ ଯୋଗେ ଐତିହାସିକ ସ୍ଥଳ ମହେନ୍ଦ୍ରଗିରି ବୁଲିବାକୁ ଯାଇ ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 4ଟା ସମୟରେ ହଠାତ୍ କାର୍ଟି ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ପାହାଡ଼ ତଳକୁ ଖସି ପଡ଼ିଥିଲା, ଯାହାଫଳରେ କାର୍ଟି ଭାଙ୍ଗି ଚୁର୍ମାର ହୋଇଯାଇଥିଲେ ମଧ୍ୟ କାର୍ର ଏୟାର୍ ବ୍ୟାଗ୍ଟି ସଠିକ୍ ସମୟରେ କାମ ଦେଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ କାର୍ରେ ବସିଥିବା ସମସ୍ତ ଯାତ୍ରୀ। ରୋଜାଲିନ୍ ପ୍ରଧାନ ନାମକ ଜଣେ 33 ବର୍ଷିଆ ମହିଳାଙ୍କର ବାମ ହାତ ଭାଙ୍ଗିଥିବା ବେଳେ ଅନ୍ୟ 4 ଜଣଙ୍କର ବିଶେଷ ଭାବେ କିଛି କ୍ଷତି ହୋଇନାହିଁ। ତେବେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କଇଁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, ପରେ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ ରୋଜାଲିନ୍ଙ୍କୁ ବ୍ରହ୍ମପୁରକୁ ଅଧିକ ଚିକିତ୍ସା ନିମନ୍ତେ ପଠାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଗାରାବନ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।